କ'ଣ ହେଉଥିଲେ ଚକୁଳି ବଢ଼ିଆ ଚକୁଳି ଉଠୁଛି ଆଉ ହଁ ପୁରା କାଗଜ ଭଳିଆ ଉଠୁଛି ଆଉ ମାଟା ଆଇଲ ଖାଇବନି ଆସ ଗୋଟେ କାମ କର ପଖାଳ ଆଉ ପଣସ କଟା ଚିଲି କିଛି ପଣସ କଟା ଚିଲି ଚିଲି ହବ ପୋଟଳ ଆଇଛି ପୋଟଳ ଆମର ଆଜି କଠା ଚିଲି ହବ କଠା ଚିଲି କି ପଖାଳ କଠାଟା କେମିତି କଟା ଯାଉଛି ଦେଖନ୍ତୁ କଟା ସଇଲେ ଚିଲି ହବ କଟା ସବୁ ପିସ୍ ପିସ୍ ହେଇଗଲା ଆମର ପ୍ରସ୍ତୁତ ହେଉଛି ପିଆଜ ଭଜା ଚାଲିଛି ତାପରେ କଠାଟା ପଡ଼ିବ ତା ଦେହରେ ତାପରେ ଟମାଟୋ ସସ୍ ଚିଲି ସସ୍ ଏସବୁ ପଡ଼ିବ ପଡ଼ି ଗୋଟେ ଘଣ୍ଟା ଘଣ୍ଟି ଆଜି ହେବ ଏ ଠିପି ଗୁଡ଼ା ଖୋଲିଦେଲୁ ସସ୍ ଠିପି ଗୁଡ଼ା କଠା ଚିଲିଟା ଆମର ପ୍ରସ୍ତୁତ ହେଇଗଲା ପଖାଳ ଭାତ ପଣସ କଟା ଚିଲି ଯେଉଁ ବନଉଥିଲି ଦେଖେଇଥିଲି ପଣସ କଟା ଚିଲି ଯେଉଁ ବନେଇଥିଲି ଏଇଟା ହେଉଛି ଆଳୁ କଦଳୀ ଭଜା ବେସର ଦିଆହେଇଛି ବିଲାତି ଖଟା ଏହାକୁ ଆଜି ଆମେ ଖାଇବା ପଣସ କଟା ଚିଲି ଖାଇକି ଦେଖିବା କେମିତି ଲାଗୁଛି ବିୟୁଟିଫୁଲ୍ କଦଳୀ ଆଳୁ ଭଜା ବିଲାତି କଟା বলা নাকি বললাম নি মাটা দুধে ପଖାଳ ଭାତକୁ ବିଲାତି ଖଟା କଞ୍ଚା କଦଳୀ ଆଳୁ ଭଜାକୁ ପଣସ କଟା ଜମି ଯାଉଛି ପୁରା ଆଉ ନା ସବୁ ପୋକ ଖାଇଲା ପୋକ ଖାଇଗଲା ଆମେ କଣ ଗୋଟେ ଭୁଲଭାଲ କରିଥିଲା ଖଟାଟା ଭୂଷଙ୍ଗ ପତ୍ର ପଡ଼ିଥିଲେ ବାସ୍ନା ହେଇଥାନ୍ତା ଭୂଷଙ୍ଗ ପତ୍ର ପଡ଼ିଥିଲେ